କେନ୍ତା କରି ଯେ ଆମେ ତ ଥାଇନେ ଆମେ ଜାଣିନେ ମାନେ ଗଛ ଗଛ କଟେ କରୁଥିଲେ ଲାଇନ୍ ଡାଇରେକ୍ଟ ଲାଇନ୍ ଦେଖିପାରୁଥିବେ ଡାଇରେକ୍ଟ ଲାଇନ୍ ଅଛେ ଇମାନେ ଲାଇନ୍ କଟେ କରି ଗଛ କଟେ କରବାର କଥା ଇମାନେ କାଟିଲେ ବି ଲାଇନ୍ ବି ଲାଗିଥିଲା ଏଗାର ବଜେନୁ ଆମକେ ଫୋନ୍ କଲେ ଆମେ 20-25 କିଲୋମିଟର ନୁ ଆସିକରି 1 ବଜେ ପହଞ୍ଚିଛୁଁ ଫେର୍ ବି ଲାଇନ୍ ନିକଟେ କରିଥାଏ ଇହାଦେ ଲାଇନ୍ କଟେ କରିଛନ୍ ଆମେ ଇନୁ ଲାସ୍ ନି ଉଠଉ ଇମାନେ 5 କୋଟି ଟଙ୍କା ଦେବେ ତ ଦେବେ ନହେଲେ ଇନୁ ଲାସ୍ ହିଁ ନି ଉଠଉ ନହେଲେ ଘର ତାଲା ମାରମୁ ଇମାନେ ବାହାରିବେ ସବେ କେନ୍ତା କରି ଯେ ଆମେ ତ ଥାଇନେ ଆମେ ଜାଣିନେ ଇମାନେ ଗଛ ଗଛ କଟେ କରୁଥିଲେ ଲାଇନ୍ ଡାଇରେକ୍ଟ ଲାଇନ୍ ଦେଖିପାରୁଥିବେ ଡାଇରେକ୍ଟ ଲାଇନ୍ ଅଛେ ଇମାନେ ଲାଇନ୍ କଟେ କରି ଗଛ କଟେ କରବାର କଥା ଇମାନେ କାଟିଲେ ବି ଲାଇନ୍ ବି ଲାଗିଥିଲା ଏଗାର ବଜେନୁ ଆମକେ ଫୋନ୍ କଲେ ଆମେ 20-25 କିଲୋମିଟର ନୁ ଆସିକରି 1 ବଜେ ପହଞ୍ଚିଛୁଁ ଫେର୍ ବି ଲାଇନ୍ ନିକଟେ କରିଥାଏ ଇହାଦେ ଲାଇନ୍ କଟେ କରିଛନ୍ ଆମେ ଇନୁ ଲାସ୍ ନି ଉଠଉ ଇମାନେ 5 କୋଟି ଟଙ୍କା ଦେବେ ତ ଦେବେ ନହେଲେ ଇନୁ ଲାସ୍ ହିଁ ନି ଉଠଉ ନହେଲେ ଘର ତାଲା ମାରମୁ ଇମାନେ ବାହାରିବେ ସବେ ଏଇଟା ମୋର ଦାଦା ଏଇଟା ନା କୁମର ହରପାଲ କାଲିଝରନ ତାଙ୍କର ଘରେ 6ଟା ହଁ ଗତକାଲି 28 ତାରିଖ ଗତକାଲି ଗୋଟେ ଅଭିଯୋଗ ଆସିଥିଲା ଆମ ଟାଉନ ଥାନାରେ ସେଥିରେ ରୋହିତ ହରିପାଲ ଯିଏକି ଡିସିସିଙ୍କର ପୁଅ ଅଛନ୍ତି ତାଙ୍କର ବାପା କୁମାର ହରିପାଲ ସିଏ କାମ କରୁଥିଲେ ଗଛ କାଟିବାକୁ ଯାଇଥିଲେ ଟିକେଶ୍ୱର ଜାଲ ବୋଲି ଜଣେ ତାଙ୍କୁ ଡାକିକିରି ତାଙ୍କ ଘରେ କାମ କରାଉଥିଲେ ଗୋଟେ ଗଛଟେ ବଢ଼ି ଯାଇଥିଲା ତା'ର କାମ କରାଉଥିଲେ ସେ କାମ କରିବା ସମୟରେ ସେ ପାର୍ଶ୍ୱ ଦେଇକି ଯାଇଥିଲା ତା ଇଲେକ୍ଟ୍ରିକ୍ ୱେୟାର ଯାଇଥିଲା ତା'ର ସଂସ୍ପର୍ଶରେ ଆସିକି ତାଙ୍କର ଡେଥ୍ ହେଇଯାଇଥିଲା ସେଇ ମ୍ୟାଟରକୁ ନେଇକିରି ଆମର ଗୋଟେ 304A ଗୋଟେ ଟାଉନ୍ ଥାନାରେ କେସ୍ ହେଇଛି ଏବଂ ତଦନ୍ତ ହେଇଛି ବର୍ତ୍ତମାନ ବଡ଼ିକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ କେସ୍ଟା ତଦନ୍ତ ଜାରି ରହିଛି ନିଶ୍ଚିତ ଭାବରେ ଯେହେତୁ ଲାଇନ୍ କରେଣ୍ଟଟା ଥିଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣାଯାଇ ନଥାଇପାରେ ମୋ ଯାହା ଜଣାପଡ଼ୁଛି ପ୍ରାଥମିକ ହିସାବରେ ତ ସେଇଟା ଆମେ ତଦନ୍ତରେ ରଖିଛୁ ବର୍ତ୍ତମାନ କେସ୍ଟା ପ୍ରାଥମିକ ଷ୍ଟେଜ୍ରେ ଅଛି ଏବଂ ଆଗକୁ ତଦନ୍ତ ବଢ଼ିଲେ ଭୁଲ ଆମେ ବାହାରିଲେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା